ପିପିଲିରେ ସରିବ ପ୍ରଚାର। ବିଜେପି କାର୍ଯ୍ୟାଳୟ ଉପରେ ବୋମାମାଡ, ବାହାର ଲୋକଙ୍କୁ ପିପିଲି ଛାଡିବାକୁ ନିର୍ଦ୍ଦେଶ। ଆଜି ସରିବ ପିପିଲି ଉପନିର୍ବାଚନ ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ଏବଂ ତାରକା ସମେତ ବିଭିନ୍ନ ପଞ୍ଚାୟତର ଶେଷ ଦିନରେ ପ୍ରଚାରକୁ ଜୋର କରାଯାଇଛି। ପ୍ରଚାରର ଶେଷ ଦିନ ପୂର୍ବରୁ ସାତ ଶଙ୍ଖରେ ଥିବା ବିଜେପି କାର୍ଯ୍ୟାଳୟ ଉପରେ ବୋମାମାଡ ହୋଇଥିବାରୁ ଉତ୍ତେଜନା ଦେଖାଦେଇଛି। ରାଜନୈତିକ ହିଂସାରେ ରେକର୍ଡ ସୃଷ୍ଟି କରିଥିବା ପିପିଲିରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ନେଇ ନିର୍ବାଚନ କମିଶନର କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟା ପାଞ୍ଚଟାରେ ପ୍ରଚାର ଶେଷ ହେଉଥିବାରୁ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ କୁହାଯାଇଛି। ପ୍ରଚାର ପରେ ଏବେ ଗାଁ ଗାଁରେ ଭୋଜିର ଆଶ୍ରା ଜମିଛି। ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ରାଜନୈତିକ ଦଳର ନେତାମାନେ ରଣକୌଶଳ ବଦଳାଇଛନ୍ତି। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ଦ୍ୱାରା ସୁଚିନ୍ତିତ ଭାବେ ଟଙ୍କା ଦିଆଯାଉଛି, ଯାହାର ସୁରାଗ ପୋଲିସ ପାଇବା କଷ୍ଟକର ହୋଇପଡ଼ିଛି। ପ୍ରତ୍ୟେକ ଗ୍ରାମର ଏଜେଣ୍ଟଙ୍କ ଜରିଆରେ ଅନଲାଇନ୍ ମାଧ୍ୟମରେ ଭୋଟରଙ୍କ ନିକଟରେ ଟଙ୍କା ପହଞ୍ଚୁଛି। ପ୍ରଚାର ସମୟରେ ମଧ୍ୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କ ଜରିଆରେ ଟଙ୍କା ଦିଆଯାଉଛି। ଆସନ୍ତା ଦୁଇ ଦିନ ପ୍ରଚାର ବନ୍ଦ ରହିଲେ ମଧ୍ୟ ନୋଟ୍ ଏବଂ ନେଟୱାର୍କ ନିର୍ବାଚନକୁ ନିୟନ୍ତ୍ରିତ କରିବ ବୋଲି ଆଶଙ୍କା ଦେଖାଦେଇଛି। ଏହି ଉପନିର୍ବାଚନରେ ବିଜେଡି ନେତା, ବିଧାୟକ ଏବଂ ମନ୍ତ୍ରୀ ବିଭିନ୍ନ ପଞ୍ଚାୟତରେ ଡେରା ପକାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳବଳକୁ ନିର୍ବାଚନ ଲଗାଇଥିଲେ ମଧ୍ୟ ପ୍ରଚାର ମଇଦାନକୁ ନିଜେ ଓହ୍ଲାଇ ନଥିଲେ। ପିପିଲି ଉପନିର୍ବାଚନ ଫଳାଫଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବଳ ଯୋଗାଇବ ବୋଲି ବିଜେଡି, ବିଜେପି ଏବଂ କଂଗ୍ରେସ ଏହି ଆସନ ହାତେଇବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତ୍ୟକ୍ଷ ଲଢ଼େଇ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ବିଜେପି କାର୍ଯ୍ୟାଳୟ ବୋମାମାଡ଼କୁ ନେଇ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ସେଠାରେ ବୋମାମାଡ଼ ହୋଇନଥିବା ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଛନ୍ତି। ଗୋଟେ ଫୋନ ଖବରଟେ ପାଇଥିଲୁ ଗଲାକାଲି ରାତି ଗୋଟେ ବେଳେ, ଯେ ସାତ ଶଙ୍କର ପାର୍ଟି ଅଫିସରେ ଯେଉଁ ତାଙ୍କର ପାଲଟେ ପଡ଼ିଛି ସେଥିରେ ସାମାନ୍ୟ ନିଆଁ ଲାଗିଯାଇଛି ବୋଲି ଆମେ ଆସି ଘଟଣାସ୍ଥଳରେ ଦେଖିଲୁ। ସାମାନ୍ୟ ଜଷ୍ଟ 10 ସେଣ୍ଟିମିଟରର ପାଲ ଉପରେ ପଡ଼ିଥିବା ପାଲରେ ନିଆଁ ଲାଗିଛି, 10x10 cmର। ତେଣୁ ଦେଖୁ ସେଇଟା ଆକ୍ଚୁଆଲି କେଉଁ ସର୍କମଷ୍ଟାନ୍ସେସ୍ରେ ହେଇଛି, ଏଇଟା ଆକ୍ସିଡେଣ୍ଟାଲ କି କିଏ ମିସିଭ୍ କି ଅନ୍ୟ ଲୋକ କିଏ ତାକୁ କରିଛନ୍ତି ଡେଲିଭରେଟଲି, ସେଇଟା ଆମେ ଦେଖୁଛୁ ଭେରିଫାଏ କରିକିରି। କିଛି କୌଣସି ଡ୍ୟାମେଜ୍ ହେଇନାହିଁ କିମ୍ବା ପାର୍ଟି ଅଫିସର କୌଣସି ଲୋକ ମଧ୍ୟ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି। ଗୋଟେ ଖବର ପାଇକି ଆମେ ଆସିଥିଲୁ ଜଷ୍ଟ ଖାଲି ଦେଖିବା ପାଇଁ, ଏହା ହେଉଛି ଘଟଣା। ଦେଖୁଛୁ ବାସ୍ତବରେ କ'ଣ ହେଇଛି, ସେଇଟା ଆକ୍ଚୁଆଲି କିଏ ମିସିଭ୍ କରିଛି କି ଆକ୍ସିଡେଣ୍ଟାଲ ହେଇଛି କି କିଏ ଡେଲିଭରେଟଲି ସେଇଟା କରିଛି, ସେଇଟା ଦେଖିଲେ ଭେରିଫାଏ କଲେ ଜଣାପଡ଼ିବ। ବୋମା ମାଡ଼ର ତ ପ୍ରଶ୍ନ ଉଠୁନି, କାହିଁକିନା ତାର ସର୍କମଷ୍ଟାନ୍ସେସ୍ରୁ ଯାହା ଦେଖିଲା କୌଣସି ଡ୍ୟାମେଜ୍ ହିଁ ତାର ହେଇନି, ଯାହା ଆମେ ଯାହା ଆପାତତଃ ବର୍ତ୍ତମାନ ଯାହା ଯେତିକି ଦେଖିଲେ ଜଣାପଡ଼ୁଛି। ସେପଟେ ପରିବର୍ତ୍ତନକୁ ଭୟ କରି ଶାସକ ଦଳ ଏପରି ଘୃଣ୍ୟ କାର୍ଯ୍ୟ କରିଥାଇପାରନ୍ତି ବୋଲି ବିଜେପି ନେତା ଦିଲ୍ଲୀପ କୁମାର ପାତ୍ର କହିଛନ୍ତି। ଗତକାଲିର ଘଟଣା କହିବାକୁ ଗଲେ ଏତେ ଦୁଃଖ ଲାଗୁଛି, ରାତି 12 ସମୟରେ ଆମେମାନେ ସମସ୍ତ କର୍ମକର୍ତ୍ତାମାନେ ଆସି ଆମେ କର୍ମକର୍ତ୍ତା ଫେରିଗଲା ବେଳେ ରାତି 12 ସମୟରେ ଆମମାନେ ସବୁ କର୍ମ କରୁଛୁ ଆଉ ପିଲାମାନେ ଆମେ ଏଠି ଖାଉଛନ୍ତି। ଗୋଟାଏ କାଚ ଶବ୍ଦ ହେଲା ଉପରେ ପିଲାମାନେ ସବୁ ବୁଝିଲେ କାଚଟିଏ ବୋଧେ ପଡ଼ିଛି କ'ଣ ହେଇଛି। ତା'ପରେ ଆମର କିଛି ଏଇଠୁ ପିଲାମାନେ ଯେଉଁ ଯାଇଥିଲେ ରାସ୍ତାରେ ଦେଖିଲେ ଯେ ନିଆଁ ଜଳୁଛି, ସେମାନେ ରଡ଼ି ଛାଡ଼ିକି ଆସିଲେ ନିଆଁ ଜଳୁଛି ଏଠି ଯାହା ଭିତରେ ଯେଉଁ ପଶିଛନ୍ତି ଆମର ଯିଏ ଇଲେକ୍ଟ୍ରିସିଆନ୍ ଥିଲେ ସେ ସାଙ୍ଗେ ସାଙ୍ଗେ ମେନ୍ ସୁଇଚ୍ ଅଫ୍ କରିଦେଇକି ଉପରକୁ ଗଲେ, ଉପରକୁ ଯାଇ ସେ ପୁଣି ତଳକୁ ଆସିକି କଲେ ଯେ ସର୍ଟ ସର୍ଟ ନୁହେଁ, ଏଠି ପେଟ୍ରୋଲ ପମ୍ପ ଫୋପଡ଼ା ଯାଇଛି। ଏଠି ତ ଗୋଟିଏ ଆମେ କିଏ ପକାଇଛୁ ବୋଲି ଧାରଣା ନାହିଁ, ଯେତେବେଳେ ଏଠି ଆମର ଯେଉଁମାନେ କର୍ମକର୍ତ୍ତାମାନେ ଥିଲେ ସେମାନେ ଚାରିପଟେ ଖେଦିଗଲେ, କାରଣ ସେମାନେ ବିଶ୍ୱାସ କଲେ ଚାରିପଟେ ପଡ଼ିଛି ଖେଦିଗଲେ ପାଇଲେ ନାହିଁ। ଏଠି କିଏ ମାନେ ପକାଇ ପାରିଥାଏ, ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟକୁ କିଏ କରିଥାଏ ନା ଏଠି ଯେଉଁମାନେ ଶାସନ କରୁଛନ୍ତି ସେମାନେ ଏଥିରେ ନିଶ୍ଚିତ ସମ୍ପୃକ୍ତ ଅଛନ୍ତି, ଏହା ଗୋଟେ ସେମାନଙ୍କର ବିଧିବିଧ ପ୍ଲାନ୍ କରାଯାଇଛି। ନିଶ୍ଚିତ ରୂପରେ ଆମେ ସିଧାସଳଖ ଶାସନ ରୂପେ ଯାଇପାରିବୁ, କାରଣ ଆମେ ଜାଣିଛେ କୁକୁଡ଼ ଲାଙ୍ଗୁଡ଼ ମାନେ 12 ବର୍ଷରେ ଏବଂ କାହିଁ 35 ବର୍ଷ ଶାସନ କଲା ପରେ ଏମାନେ ଏଇଭଳି ଶାସନ ଆଜି ଦେଖାଇ ଦେଇଛନ୍ତି, ସେମାନଙ୍କର ପ୍ରକୃତିକୁ ଆସିଛନ୍ତି। ଗୁଣ୍ଡାରାଜ, ମାଡ଼ପିଟ୍ ଏବଂ ବମିଂ କରିବା ସେ ତାଙ୍କର ପୂର୍ବ କଥାକୁ ମନେ ପକାଇ ଦେଇଛନ୍ତି। ଏକଥା 30 ତାରିଖ ଦିନ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଯେଉଁ ପିପିଲି ଡେଲେଙ୍ଗର ଯେଉଁ ଆମର ଯେଉଁ ଭୋଟରମାନେ ଅଛନ୍ତି ସେମାନେ ନିଶ୍ଚିତ ଜବାବ ଦେବେ, ଏବଂ 3 ତାରିଖ ଦିନ ସେମାନେ ଯେଉଁ ରେଜଲ୍ଟ ବାହାରିବ ସେଇ ଏଇ ଯେଉଁ ଜନତା ଯେଉଁ ଅଛନ୍ତି ଏଠି ବିଜୁ ଜନତା ଦଳର ସେମାନେ ଫେଙ୍ଗିଥିବା ନିଆଁରେ ସେମାନେ ନିଜେ ଭସ୍ମ ହୋଇଯିବେ। ଆର ଏପଟେ ଏହାକୁ ଖଣ୍ଡନ କରିବା ସହ ଏଭଳି କାର୍ଯ୍ୟକୁ ନିନ୍ଦା କରିଛି ବିଜେଡି ଏବଂ ପୋଲିସ ପ୍ରଶାସନ ଉପଯୁକ୍ତ ତଦନ୍ତ କରି ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲା ବିଜେଡି ସମ୍ପାଦକ ଧରେନ୍ଦ୍ର ସାହୁ। ବିଜେପି ଦଳ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ତଦନ୍ତ ହେବା ଦରକାର। ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଦିବଂଗତ ନେତା ପ୍ରଦୀପ ମହାରଥୀ ଆଜି ନାହାନ୍ତି, ଯିଏ ଶାନ୍ତିର ପ୍ରତିଷ୍ଠାତା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଶାନ୍ତିପ୍ରିୟ ନେତା ଏବଂ ଶାନ୍ତି ରକ୍ଷା କରିଛନ୍ତି ସାରା ଓଡ଼ିଶାରେ।
କୌଣସି ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ସେ ବରଦାସ୍ତ କରନ୍ତି ନାହିଁ। ଆଜି ଯେଉଁ ଘଟଣା ଘଟିଛି ସାନ୍ତସଙ୍କରେ ନିହାତି ନିନ୍ଦନୀୟ ଘଟଣା, ତାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେବା ଦରକାର। ପ୍ରକୃତ ଦୋଷୀ କିଏ ସେ ଦଣ୍ଡ ପାଉ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା 30 ତାରିଖରେ ପିପିଡି ବିଧାନସଭାରେ ଅନୁଷ୍ଠିତ ଉପନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ମା ମୋଟର୍ସ ସମସ୍ତ ପ୍ରକାରର କାର୍ଗୁଡ଼ିକର ମରାମତି କେନ୍ଦ୍ର, ମେକାନିକାଲ, ଡେଣ୍ଟିଂ, ପେଣ୍ଟିଂ, ସର୍ଭିସିଂ, ମେସିନ୍ ପଲିସି ଓ ବ୍ରେକ୍ଡାଉନ୍ ସର୍ଭିସ୍ର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ 270 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।